ଆଇସିସି ମହିଳା ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 32 ରନରେ ହରାଇ ପ୍ରଥମ ଥର ପାଇଁ ଟାଇଟଲ୍ ବିଜୟୀ ହୋଇଛି ନ୍ୟୁଜିଲାଣ୍ଡ। ଅନ୍ୟପକ୍ଷରେ ଚୋକର ନାମକୁ ପ୍ରମାଣିତ କରି କ୍ରମାଗତ ଦ୍ୱିତୀୟ ଫାଇନାଲରେ ପରାଜିତ ହୋଇଛି ଦକ୍ଷିଣ ଆଫ୍ରିକା। ଆମେଲିଆ କେର୍ 43 ରନ୍ ଓ 3 ୱିକେଟଙ୍କ ଅଲରାଉଣ୍ଡ ସଫଳତା ବଳରେ ନ୍ୟୁଜିଲାଣ୍ଡ ଏହାର ଆଇସିସି ଟ୍ରଫି ମରୁଡ଼ି ଶେଷ କରିଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ନ୍ୟୁଜିଲାଣ୍ଡ ଆମେଲିଆ କେର୍ ପ୍ରଭାବୀ ବ୍ୟାଟିଂ କରିଛନ୍ତି। ଆମେଲିଆ 43 ରନ୍ କରିଥିଲା ବେଳେ ନ୍ୟୁଜିଲାଣ୍ଡ 20 ଓଭରରେ 5 ୱିକେଟ୍ ହରାଇ 158 କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 20 ଓଭରରେ 9 ୱିକେଟ୍ ହରାଇ 126 ରନ୍ ସୀମିତ ହୋଇଥିଲା। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ କରିଥିଲା। ନ୍ୟୁଜିଲାଣ୍ଡକୁ 158 ରନରେ ସୀମିତ ରଖିଦେଇଥିଲା। 159 ରନ୍ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା ବେଶ୍ ଧୂଆଁଧାର ଆରମ୍ଭ କରିଥିଲା। ଦଳ ପକ୍ଷରୁ ଲୌରା ଓଲାଣ୍ଡର 33 ଓ ତାଜମିନ୍ ବ୍ରିଟ୍ସ 17 ପ୍ରଥମ ୱିକେଟରେ 51 ରନ୍ ଯୋଡ଼ିଥିଲେ। ଲୌରା 27 ବଲ୍ ଖେଳି 5 ଚୌକା ମାରିଥିଲେ। ପ୍ରଥମ ୱିକେଟ୍ ପତନ ପରେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ପରାଜିତ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଆମିଲିଆ କେର୍ ଓ ରୋଜମେରୀ ମେୟର ତିନିଟି ଲେଖାଏଁ, ଏଡେନ୍ କାର୍ସନ, ଫ୍ରାନ୍ସ ଜୋନ୍ସ ଓ ବ୍ରୁକ୍ ହାଡଲେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ମହିଳା ଟି-20 ବିଶ୍ୱକପ୍ ଜିତି ନେଇଛି। ପୁଣି ଭାଙ୍ଗିଲା ଦକ୍ଷିଣ ଆଫ୍ରିକାର ସ୍ୱପ୍ନ।